ବୋହୂ ଆଜ୍ଞା ମା। ସମୟ ଆସିକି 8ଟା ବାଜିଲାଣି, ତୁ ଏପର୍ଯ୍ୟନ୍ତ ଉଠିନୁ? ସରି ମା, ଆକ୍ଚୁଆଲି ଆଖି ଲାଗିଗଲା। ହଉ ଯା ଶୀଘ୍ର ଗାଧେଇ ପାଧେଇକି ତଳକୁ ଆ, ମୁଁ ତତେ ଅପେକ୍ଷା କରିଛି। ମା ମୁଁ ଆସିଗଲି। ମନେ ରଖ, ଆଜି ପର୍ଯ୍ୟନ୍ତ ମୁଁ ଏ ଘରେ ଯାହା କହିଛି ସେଇଆ ହେଇଛି। ତୁ ବି ମୋର ମାନିବାକୁ ବାଧ୍ୟ, ବୁଝିପାରିଲୁ? ଆଜ୍ଞା ମା। ଆଉ ହଁ, କାଲି ସକାଳୁ ଜଲ୍ଦି ଉଠିଯିବୁ, ନହେଲେ ତୋ ପାଗ ଚା ବି ଥଣ୍ଡା ହେଇଯିବ। ନେ ବୋହୂ। ଆଜ୍ଞା ମା। ରବିବାର ଦିନ ତୁ ରୋଷେଇ ଘରେ ପଶି ପାରିବୁନି। ପଶି ପାରିବିନି କାହିଁକି ମା? କଣ ମୋ ଦ୍ୱାରା କିଛି ଭୁଲ ହେଇଗଲା କି? ନାଇଁରେ ମା, ସପ୍ତାହ ଯାକ ତ ତୁ ରୋଷେଇ କରିବୁ। ମୁଁ କଣ ମୋ ବୋହୂ ପାଇଁ ଗୋଟେ ଦିନ ରୋଷେଇ କରିପାରିବିନି? ସେଦିନ ତୁ ଆରାମ କରିବୁ, ମୁଁ ତୋ ମନ ପସନ୍ଦର ଖାଇବା ବନେଇକି ଦେବି। ବୁଝିଲୁ? ଏବେ ଯା। ମା ମା ମୁଁ କଣ କହୁଥିଲି କି, ଘରୁ ସବୁ ଗ୍ରୋସରୀ ସରିଯାଇଛି। ମୁଁ ତାଙ୍କ ସହିତ ମାର୍କେଟ ଯାଇକି ଘରକୁ ସବୁ ଗ୍ରୋସରୀ ନେଇ ଆସିବେ କି? ନା, ଘର ପାଇଁ ନୁହେଁ। ତୁ ଯଦି ଯାଉଛୁ, ତୋ ପାଇଁ ଗୋଟେ ଡ୍ରେସ୍ ଧରି ଆସିବୁ। ବୁଝିପାରିଲୁ? ଏଥର ଯା।